ତେଣୁ ଏଇ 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 ଯେଉଁ ପ୍ଲାଟଫର୍ମର ସୁଯୋଗ ନେଇ ମୁଁ ଆପଣଙ୍କୁ ଅନୁରୋଧ କରୁଛି ମିଡ଼ିଆ ମାଧ୍ୟମରେ ଯେ ଆପଣମାନେ ଏଇ ଯେଉଁ 48 hours ଟିକେ ସାକ୍ରିଫାଇସ୍ ବେଶୀ କରନ୍ତୁ। ଆପଣଙ୍କୁ ଯେଉଁ ସବୁ ରେଷ୍ଟ୍ରିକ୍ସନ୍ସ ବା ଯେକୌଣସି ଯେଉଁ ପରମିସନ୍ ବର୍ତ୍ତମାନ ପୋଲିସ ମହାନିର୍ଦ୍ଦେଶକଙ୍କୁ ଅନୁରୋଧ କରୁଛି କହିବେ, ବଟ୍ ଦିସ୍ ଇଜ୍ ଏ ସିରିୟସ୍ ମ୍ୟାଟର ଆଣ୍ଡ ଆଇ ସଲିସିଟ୍ ୟୋର୍ ଫୁଲ୍ କୋଅପରେସନ୍। ଥ୍ୟାଙ୍କ ୟୁ। ନମସ୍କାର। ଯେମିତି ଚିଫ୍ ସେକ୍ରେଟେରୀ କହିଲେ, ମୁଁ ବି ବହୁତ ଅନୁଗ୍ରହିତ, ଓଡ଼ିଶା ପୋଲିସ ବହୁତ ଅନୁଗ୍ରହିତ କି ଏବେ ପର୍ଯ୍ୟନ୍ତ ଲକ୍ଡାଉନ୍ ସିଷ୍ଟମ୍ରେ ଆପଣମାନେ ସମସ୍ତେ ବାଇ ଆଣ୍ଡ ଲାର୍ଜ ଓଡ଼ିଶା ପୋଲିସ ସାଙ୍ଗେ, ଓଡ଼ିଶା ଶାସନ ସାଙ୍ଗେ ଖୁବ୍ ଭଲ କୋଅପରେସନ୍ କରିଛନ୍ତି। ଏବେ ତା ହାୟର ଷ୍ଟେଜ୍କୁ ଯାଉଛୁ, ଖାଲି 48 hours ପାଇଁ ତା ନାଁ ଦିଆଯାଇଛି ସଟ୍ଡାଉନ୍। ଯଦି କମନ୍ ମ୍ୟାନ୍ସ ଲାଙ୍ଗୁଏଜ୍ରେ ମୁଁ କହିବି ତ କହିବି କି ଗୋଟେ ଭଳିଆ କର୍ଫ୍ୟୁ ଲକ୍ଡାଉନ୍, ଟିକେ କର୍ଫ୍ୟୁ ସେ କମ୍ ଥିଲା, ଏ ଅଲମୋଷ୍ଟ କର୍ଫ୍ୟୁ ଭଳିଆ ଅଛି। କ'ଣ ମେନ୍ ଡିଫରେନ୍ସ ରହିଛି, ପୁରୁଣା ଲକ୍ଡାଉନ୍ ସିଷ୍ଟମ୍ରେ ଆମେ ଗ୍ରୋସରି ସପ୍ ଆଣ୍ଡ ଏସେନ୍ସିଆଲ କମୋଡ଼ିଟି ସପ୍ ଖୋଲା ରଖିଥିଲୁ, ତା ମାନେ କିରାନା ଦୋକାନୀ, ପାନିପରିବା ଦୋକାନୀ, ମାଛ ମାଂସ ଦୋକାନୀ, କ୍ଷୀର ଦୋକାନୀ, ଏସବୁ ଖୋଲା ଥିଲା। ଏ ସିଷ୍ଟମ୍ରେ ଏ 48 hours ଭିତରେ ଏସବୁ ଦୋକାନୀ ବନ୍ଦ ରହିବ, ତା ମାନେ କିରାନା ଦୋକାନୀ ଏ 48 hours ଖୋଲିବ ନାହିଁ, ମାଛ ମାଂସ ଦୋକାନୀ, ଅଣ୍ଡା ଦୋକାନୀ, ଡେରୀ, ଭେଜିଟେବୁଲ, ଫ୍ରୁଟ୍ସ, ଏସବୁ ଦୋକାନୀ ଖୋଲିବ ନାହିଁ ଏ 48 hours। ଏଇଟା ଗୋଟେ ବଡ଼ ଡିଫରେନ୍ସ ଅଛି। ଦ୍ୱିତୀୟ ବଡ଼ ଡିଫରେନ୍ସ ଅଛି, ପୁରୁଣା 48 hoursରେ ମେଡ଼ିକାଲ ସର୍ଭିସେସ୍ ୱେ କମ୍ପ୍ଲିଟଲି ଓପେନ୍, ଏ 48 hoursରେ ସରକାର ଆଦେଶ କରିଛନ୍ତି ମେଡ଼ିକାଲ ସର୍ଭିସେସ୍କୁ ଟିକେ ରେଷ୍ଟ୍ରିକ୍ଟ କରିବା ପାଇଁ। ତା ମାନେ କ'ଣ, ତା ମାନେ ଔଷଧ ଦୋକାନୀ ଟିକେ କମିଯିବ, ପ୍ରତି ଟାଉନ୍ରେ ସେ ଲୋକାଲ ଅଥରିଟିଜ୍ ଡିସାଇଡ଼ କରିବେ କେତେ ଔଷଧ ଦୋକାନୀ ଖୋଲିବ, ଭଦ୍ରକରେ ଭଦ୍ରକ କଲେକ୍ଟର ଡିସାଇଡ଼ କରିବେ କି କେତେ ଔଷଧ ଦୋକାନୀ ଭଦ୍ରକରେ ଖୋଲିବୁ। ଡେଫିନେଟଲି ଆଜି ଯେତେ ଦୋକାନୀ ଅଛି ତାଠୁ କମ୍ ଖୋଲିବ। ମେଡ଼ିକାଲ ସର୍ଭିସେସ୍ ପାଇଁ ବି ଆମେ ଆପଣଙ୍କୁ ଅନୁରୋଧ କରିବୁ କି ଯଦି ଛୋଟ ରୋଗ ଅଛି ବାହାରନ୍ତୁ ନାହିଁ, ଟେଲିମେଡ଼ିସିନ୍ ନିଅନ୍ତୁ, କିମ୍ବା ଭୁବନେଶ୍ୱରରେ ବିଶେଷ କରି ଆମ୍ବୁଲାନ୍ସର ସଂଖ୍ୟା ବହୁତ ବଢ଼ାଇ ଦିଆଯାଇଛି। ଏ 48 hours ପାଇଁ ଗଭର୍ଣ୍ଣମେଣ୍ଟ ଆମ୍ବୁଲାନ୍ସ ସଂଖ୍ୟା ବଢ଼ାଇ ଦିଆଯାଉଛି ଆଣ୍ଡ ପ୍ରାଇଭେଟ ହସ୍ପିଟାଲ୍ସକୁ କଣ୍ଟ୍ରାକ୍ଟ କରାଯାଉଛି କି ଦେୟାର ଆମ୍ବୁଲାନ୍ସ ସୁଡ୍ ଅଲ୍ସୋ ବି ଇନ୍ ରେଡିନେସ୍, ସୋ ଦ୍ୟାଟ୍ ଯଦି ଆପଣଙ୍କ ସତ୍ୟ ମେଡ଼ିକାଲ ଇମର୍ଜେନ୍ସି ଅଛି କି ମେଡ଼ିକାଲ ଦରକାର ଅଛି, ଆପଣ ଫୋନ୍ କରିପାରିବେ, ଆମ୍ବୁଲାନ୍ସ ଆସିକି ଆପଣଙ୍କୁ ନେଇଯିବ। ସେ ବାବଦରେ ଆଉ ଘୋଷଣା ପୁନି ପୁନି କରାଯିବ, ଚୁକି ଏ ଜମା 48 hours ପାଇଁ ଅଛି। ମୋର ଆପଣ ସେ ଅନୁରୋଧ ଛାନିଆ ହୁଅନ୍ତୁ ନା, ଆଇ ଡୋ ନଟ୍ ୱାଣ୍ଟ ଟୁ ସି ଥାଉଜେଣ୍ଡସ ଅଫ୍ ପିପୁଲ ଅନ୍ ଭୁବନେଶ୍ୱର ଷ୍ଟ୍ରିଟ୍ସ ଟ୍ରାଇଙ୍ଗ ଟୁ ବାଇ ଥିଙ୍ଗସ୍। ଜମା 48 hours କଥା ଚିଫ୍ ସେକ୍ରେଟେରୀ ଭଲ କରିକି ଆପଣଙ୍କୁ ବୁଝାଇଲେ କେଉଁ କାରଣ ସେ ହେଇଛି, ଉଦ୍ଦେଶ୍ୟ କ'ଣ, ଉଦ୍ଦେଶ୍ୟ ଅଛି ବାକି ଯେ କଣ୍ଟେନମେଣ୍ଟ ଫେଜ୍ ଅଛି ତାକୁ ଭଲ ଭାବରେ କରିବା। ଯିଏ ଏସେନ୍ସିଆଲ ସର୍ଭିସେସ୍ ପାଇଁ ଆମେ ବହୁତ ଲୋକକୁ ପାସ୍ ଦେଇଥିଲୁ, ଇନଫ୍ୟାକ୍ଟ ୱେଦର ଇନ୍ ଭୁବନେଶ୍ୱର ଅର୍ ଭଦ୍ରକ ଯେତେ ଲକ୍ଡାଉନ୍ ପାଇଁ ପାସ୍ ଦିଆଯାଇଥିଲା ଦେ ୱିଲ୍ ରିମେନ୍ ସସ୍ପେଣ୍ଡେଡ୍ ଡ୍ୟୁରିଂ ଦିଜ୍ 48 hours। ଲକ୍ଡାଉନ୍ ପାସ୍ ଦେଖାଇକି ଏ 48 hoursରେ ଆପଣ ବୁଲିପାରିବେ ନାହିଁ। ଯଦି ଆପଣଙ୍କୁ ଦରକାର ସଟ୍ଡାଉନ୍ ପାଇଁ ଗୋଟେ ନୂଆ ସଟ୍ଡାଉନ୍ ପାସ୍ ଇସ୍ୟୁ କରାଯିବ, ମୁଁ କହିଲି ଗ୍ରୋସରି ପାଇଁ ସେ ପାସ୍ ଆପଣ ନେଇପାରିବେ ନାହିଁ, ବଟ୍ ଯଦି ଆପଣ ଏସେନ୍ସିଆଲ ସର୍ଭିସେସ୍ରେ ଅଛନ୍ତି, ଡକ୍ଟରମାନେ ଅଛନ୍ତି କି ବାକି ଯେଉଁମାନେ ଅଛନ୍ତି ଟେଲିକମ୍ରେ ଅଛନ୍ତି, ଦେନ୍ ସେମାନେ ନୂଆ ସଟ୍ଡାଉନ୍ ପାସ୍ ନେଇକି କାମ କରିପାରିବେ। ପୂର୍ବରେ ଯେ ଏସେନ୍ସିଆଲ ସର୍ଭିସେସ୍ ଲିଷ୍ଟ ଥିଲା ତାକୁ ଟିକେ କମାଇ ଦିଆଯାଇଛି। ଫୋର୍ଥ କଥା ମୁଁ ଆପଣ ସାଙ୍ଗେ କହିବାକୁ ଚାହୁଁଛି, ଯେଉଁ ଗୁଡ଼୍ସ ଟ୍ରାନ୍ସପୋର୍ଟ ଭେହିକିଲ୍ ମୁଭ୍ କରୁଛି ତା ପାଇଁ କିଛି ରେଷ୍ଟ୍ରିକ୍ସନ୍ ନାହିଁ। କଟକ ଖୋର୍ଦ୍ଧା ରୋଡ଼ ଯେ ମେନ୍ ରୋଡ଼ ଅଛି ଦ୍ୟାଟ୍ ୱିଲ୍ ବି ଟୋଟଲି ଅନହିଣ୍ଡର୍ଡ଼। ଇନଫ୍ୟାକ୍ଟ ଯେ ନ୍ୟାସନାଲ୍ ହାଇୱେ ଅଛି କଟକ ଖୋର୍ଦ୍ଧା, ତା ଉପରେ କିଛି ରେଷ୍ଟ୍ରିକ୍ସନ୍ ରହିବ ନାହିଁ, ସୋ ଦ୍ୟାଟ୍ ଲଙ୍ଗ୍ ଆଜ୍ ୟୁ ଡୁ ନଟ୍ ଷ୍ଟପ୍। ସିମିଲର୍ଲି ଯେ ନ୍ୟାସନାଲ୍ ହାଇୱେ ଭଦ୍ରକ ସେ ପାସ୍ କରୁଛି, ଲେଟ୍ ସେ ବାଲେଶ୍ୱର ସେ ଯାଜପୁର ଆପଣ ଯଦି ଆସୁଛନ୍ତି ସେଠି କିଛି ରେଷ୍ଟ୍ରିକ୍ସନ୍ ରହିବ ନାହିଁ, ସୋ ଲଙ୍ଗ୍ ଆଜ୍ ୟୁ ଡୁ ନଟ୍ ଷ୍ଟପ୍ ଦେୟାର।
ତ ନ୍ୟାସନାଲ୍ ହାଇୱେ ୱିଲ୍ ବି ଅନହିନ୍ଡର୍ଡ଼, ଆପଣଙ୍କୁ ସେଠି ରୋକିବା ଉପରେ କିଛି ରେଷ୍ଟ୍ରିକ୍ସନ୍ ରହିବ। ପାସ୍ ପାଇଁ ଏ 48 ଆୱାର୍ସର ଯେ ସଟ୍ଡାଉନ୍ ପାସ୍ ପାଇଁ ଅଥରାଇଜ୍ କରାଯାଇଛି, କେତେ ଏଜେନ୍ସିକୁ 100 ନମ୍ବର ଦେଇକି ପୋଲିସ ଯେ ପାସ୍ ଦେଉଛନ୍ତି ସେ ଆପଣ 100 ନମ୍ବର ଫୋନ୍ କରିକି ଭୁବନେଶ୍ୱରରେ ନେଇପାରିବେ। ଭଦ୍ରକର ପାସ୍ ପାଇଁ ଭଦ୍ରକ କଲେକ୍ଟର ସେପରେଟ୍ ଆନାଉନ୍ସମେଣ୍ଟ କରିବେ। ଥ୍ୟାଙ୍କ ୟୁ।